ସାଙ୍ଗମାନେ, ଏ ପାଗଳ ଝିଅଟି ଆସିକି ସାନ ପିଲାଟିର କ୍ଷୀର ପିଇବାକୁ ଲାଗିବ। ଆଉ ସେତେବେଳେ ତାର ବାପା ଆସିକି ଗୋଟେ ଫଟୋ ଦେଖେଇକି ଘରକୁ ଯିବା ପାଇଁ କହିବ। ସେ ଫଟୋ ଦେଖି ସେ ଛୋଟ ପିଲାର ମା କହିବ, ଇଏ ହେଉଛି ତମ ସ୍ୱାମୀ। ଆଉ ସେ କଥା ଶୁଣି ସେ ଅଙ୍କଲଟି କହିବେ, ସିଏ ହେଉଛି ନା, ଇଏ ହେଉଛି ମୋର ଜୁଇ, ଆଉ ଏହାର କାର୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଯାଇଥିଲା। ସେ କଥା ଶୁଣିକି ସେ ଝିଅଟି କହିବ, ଆମର ଘରକୁ ଚାଲ, ଆଉ ଆପଣଙ୍କର ଜୁଇ ବଞ୍ଚିଛନ୍ତି କି ନା ମରିଯାଇଛନ୍ତି ଦେଖିବ। ସେ ଝିଅଟି ଘରକୁ ଆସିବ ଆଉ ତା ପଛରେ ସେ ବାପା ଝିଅ ବି ମଧ୍ୟ ଘରକୁ ଆସିବେ। ଆଉ ସେ ପୁଅଟି ସେ ଝିଅକୁ ପଚାରିବ, ଏଇ ଦୁଇ ଜଣ କିଏ? ଆଉ ସେତେବେଳେ ସେ ଝିଅଟି ଗୋଟେ ଚାପଡ଼ା ପିଡ଼ିକି କହିବ ଯେ ଇଏ ତମର ସ୍ତ୍ରୀ, ତମ ଯାହାକୁ ମରିଯାଇଛି ବୋଲିକି ମିଛ କହିକି ତମ ଛାଡ଼ି ପଳେଇ ଆସିଛ, ଆମ ଦୁଇ ଜଣଙ୍କର ଜୀବନ ନଷ୍ଟ କରିକି ଆପଣଙ୍କୁ କ'ଣ ମିଳିଲା ବୋଲିକି ପଚାରିବ। ଆଉ ସେ ପୁଅଟି କ'ଣ କହିଲା ଶୁଣିବା ଆଗରୁ ଏ ଭିଡ଼ିଓଟା ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ କମେଣ୍ଟରେ ଲେଖନ୍ତୁ ଜୟ ଶ୍ରୀରାମ। ଆଉ ସେ ପୁଅଟି କହିବ ଯେ ମୋତେ ଖାଲି ପଇସାର ଦରକାର ଥିଲା, ଆଉ ତାପରେ ଯେବେ ପଇସା ସରିଗଲା ମୁଁ ତାକୁ ଛାଡ଼ିକି ମୁଁ ତମକୁ ବାହା ହୋଇଗଲି। ଆଉ ସେ ଝିଅଟି ବି ସେଠି କହିବ ଯେ ଆଉ ମୁଁ ତମର ଭଳିଆ ସ୍ୱାମୀ ସହିତ ଆଉ ରହିପାରିବିନି, ଆଉ ସେ ତାର ଛୋଟ ଛୁଆକୁ ଧରିକି ସିଏ ବି ସେଠୁ ପଳାଇଯିବ।